ବରଗଡ଼ର ଝିଅ ପି ଅଞ୍ଜଳି ଗୁଜରାଟ ସେଣ୍ଟ୍ରାଲ ୟୁନିଭର୍ସିଟିରୁ ଏମ୍ଫିଲ୍ ଡିଗ୍ରୀ ହାସଲ କରିଛନ୍ତି, ଯେଉଁଥିପାଇଁ ସେ ଏବେ ଚର୍ଚ୍ଚାରେ। ସେ ନିଜେ ଜଣେ ଦିବ୍ୟାଙ୍ଗ। ହିନ୍ଦୀ ସାହିତ୍ୟରେ ଦିବ୍ୟାଙ୍ଗଙ୍କ କାହାଣୀ ଉପସ୍ଥାପନ କରି ଗାନ୍ଧୀନଗରସ୍ଥିତ ସେଣ୍ଟ୍ରାଲ ୟୁନିଭର୍ସିଟିରୁ କେନ୍ଦ୍ରମନ୍ତ୍ରୀ ରମେଶ ପୋଖରିଆଲଙ୍କଠାରୁ ସମ୍ମାନିତ ମଧ୍ୟ ହୋଇଥିଲେ। ମୁଁ ଭାବୁଥିଲି କି ମୁଇଁ ହାୟର ଏଜୁକେସନ୍ ଯିମି, ଆଉ ସେଇଟା ମୁଇଁ ଆସିଛେ। କ୍ଲାସ୍ ଟ୍ୱେଲ୍ଭ ତ କେନ୍ଦ୍ରୀୟ ବିଦ୍ୟାଳୟ ବରଗଡ଼ରେ ମୋର ଷ୍ଟଡି ଖତମ କଲା ପରେ ମୋର ଇଚ୍ଛା ହେଲା କି ମୁଇଁ ଲିଟରେଚର୍ ଆଣ୍ଡ ଲାଙ୍ଗୁଏଜ୍ କ୍ଷେତ୍ରରେ ଯାଇକରି ମୋର ଗୋଟେ ନୂଆ ଆଗ୍କେ ଯିମି। ତ ମୁଇଁ ଫେର୍ BA ହିନ୍ଦୀ ଅନର୍ସ ପଞ୍ଚାୟତ କଲେଜ ବରଗଡ଼ ଆମର ଏନୁ କଲି, ଆଉ ଅନର୍ସରେ ହେଲା ମୋର ଆଡ଼ମିସନ। ଆଉ ସେନୁ ମୁଇଁ ୟୁନିଭର୍ସିଟି ଟପ୍ 10 ରାଙ୍କ ହୋଲ୍ଡର୍ରେ ବି ମୋର ନାଁ ଥିଲା। ତାପରେ ଇନୁ ଗୁରୁମାଙ୍କର ପ୍ରେରଣାନୁ ସେମାନେ ମୋତେ କହିଲେ କି ତୁମେ ଆଗ୍କେ ଯିବାର କଥା, ଆଉ ଓଡ଼ିଶା ଷ୍ଟେଟ୍ ହିଁ ନାହିଁ, ବାହାରକେ ଯାଇକରି ବି ହିନ୍ଦୀ ଲାଗି ତୁମକେ କାମ କରବାର କଥା। ତ ଫେର୍ ମୁଇଁ ମହାରାଷ୍ଟ୍ର ମହାତ୍ମା ଗାନ୍ଧୀ ଅନ୍ତରାଷ୍ଟ୍ରୀୟ ହିନ୍ଦୀ ବିଶ୍ୱବିଦ୍ୟାଳୟ ୱର୍ଦ୍ଧାରେ ମୋର ମାଷ୍ଟର୍ସରେ ମୋର ଆଡ଼ମିସନ୍ ହେଲା। ସେଟା ସେଣ୍ଟ୍ରାଲ ୟୁନିଭର୍ସିଟି ହେ, ଆଉ ସେନୁ ଗୋଟେ ମୋତେ ବହୁତ ବଡ଼ ପ୍ଲାଟଫର୍ମ ମିଳିଲା। ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ମୁଇଁ ବହୁତ ବଡ଼ ୟୁନିଭର୍ସିଟି ଯାଇଥିଲି, ଆଉ ମହାରାଷ୍ଟ୍ର ବାଗରେ ଷ୍ଟେଟ୍ରେ। ସେନୁ ମୁଇଁ ପଢ଼ିଲି, ମୋତେ ନୂଆ ନୂଆ ଅଲଗା ଅଲଗା ଷ୍ଟେଟ୍ର ସାଙ୍ଗ ବି ମିଳିଲେ, ବହୁତଟେ ଟିଚର୍ସ ବି ମିଳିଲେ। ସେନୁ ମୋତେ ଆଉ ଇନ୍ସପିରେସନ୍ ମିଳିଲା। ସେନୁ ବି ମୋ ଟିଚର୍ମାନେ କହିଲେ କି ତମକେ ଆଉ ଆଗ୍କେ ଯିବାର କଥା। ହେନୁ ମୋତେ ଗୋଲ୍ଡ ମେଡ଼ାଲ୍ ମିଳିଥିଲା ମାଷ୍ଟର୍ସ ଲାଗି, ହେନୁ ମୁଇଁ ସର୍ବୋଚ୍ଚ ରାଙ୍କ ଆସିଥିଲା ମୋର। ତ ମୋତେ 2016-18 ବ୍ୟାଚ୍ର ମୋତେ ମେଡ଼ାଲ୍ ମିଳିଥିଲା। ସେତେ ସମୟରେ ମୃଦୁଲା ସିହ୍ନା ମ୍ୟାମ୍ ହାତରୁ, ଯିଏ ଗୋଆର ରାଜ୍ୟପାଳ ଥିଲେ, ତାଙ୍କର ହାତରୁ ମୋତେ ଗୋଲ୍ଡ ମେଡ଼ାଲ୍ ମିଳିଥିଲା। ଆଉ ତାପରେ ଫେର୍ ମୋତେ ରିସର୍ଚ୍ଚ ଲାଇନ୍ରେ ଯିବାର ବହୁତ ଆଗ୍ରହ ରହିଲା। ତ ଫେର୍ ମୁଇଁ 2018ରେ ଏମ୍ଫିଲ୍ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଗୁଜରାଟରେ ମିଳିଲା, ଯେନ୍ଟାକି 2021ରେ ମୁଇଁ ଇହାଦେ ପାସ୍ ଆଉଟ୍ ହେଇଛେ। ରିସେଣ୍ଟ 23 ଫେବୃଆରୀରେ ତୃତୀୟ ଦୀକ୍ଷାନ୍ତ ସମାରୋହ ୟାନି ଥର୍ଡ଼ କନ୍ଭୋକେସନ୍ରେ ମୋତେ ରମେଶ ପୋଖରିଆଲ ନିଶଙ୍କ, ଯିଏ ଆମର କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଅନ୍ ବର୍ତ୍ତମାନ, ତାଙ୍କର ହାତରୁ ମୋତେ ଏମ୍ଫିଲ୍ ଡିଗ୍ରୀଟା ଆୱାର୍ଡ଼ ହେଲା। ମୁଇଁ ବହୁତ ଖୁସି, ଆଉ ଇହାଦେ ମୋର ଯାତ୍ରା ଇହାଦେ ତ ଏତେ ଦୂର ମୁଇଁ ଆସିଛେ, ମୁଇଁ ଆଗ୍କେ ଆଉ ଯିବାର ଚାହୁଁଛେ। ଇହାଦେ ମୁଇଁ କହିମି ହାଫ୍ ଦ ୱେ ଆସିଛେ ଆଣ୍ଡ ମାଇଲ୍ସ ଟୁ ଗୋ। ଲକ୍ଷ୍ୟ ମୋର ଏଇଟା ଅଛେ କି ମୁଇଁ ଆଗ୍କେ ଯାଇକରି ଗୋଟେ ବହୁତ ସିନିୟର ପ୍ରଫେସର ଗୋଟେ ହେବାର ଚାହୁଁଛେ, ଭଲ ପ୍ରଫେସର ୟୁନିଭର୍ସିଟିର। ଆଉ ମୁଇଁ ସାଙ୍ଗେ ସାଙ୍ଗେ ସିଭିଲ ସର୍ଭିସ ପ୍ରିପାରେସନ୍ ବି କରୁଛେ, ଯେଉଁଥିର ଲାଗି ମୁଇଁ IAS ହେବାର ଲାଗି କୋସିସ୍ କରୁଛେ। ସେ ମୋ ଗର୍ଭରୁ ହିଁ ସେ ହେଣ୍ଡିକେପ୍ ଅଛେ, ଲେକିନ୍ ଯେତେବେଳେ ଜନ୍ମ ହେଲା ସେତେବେଳେ ସମସ୍ତେ କହୁଥିଲେ କି ହସ୍ପିଟାଲରେ ହିଁ କହୁଥିଲେ କି ହଁ ଇ ଗୋଟେ ଛୁଆ ହେଣ୍ଡିକେପ୍ ଜନ୍ମ ହେଇଛେ, ଇ କାଁ କାମ କରିବା ପଛେ, ଝିଅଟିଏ ପୁଅଟି ହେଇଥିଲେ କିଛି ହେଇକି ତ। ଲେକିନ୍ ମୁଇଁ କେବେ ବି ମୋର ମନେ ନ ଭାବି, ମୁଇଁ ଭାବିଲି କି ଦେବୀ ଅଂଶ ଟିକେ ଅଛେ ବୋଲିକିରି, ମୋ ଛୁଆର କିଛି ଅସୁବିଧା ଅଛେ ବୋଲିକରି ଭାବିଲି। ଆଉ ମୁଇଁ ତାହାକେ ବହୁତ ତାର୍ମାନେ ସମସ୍ତେ କହୁଥିଲେ ଝିଅଟେ ତୋଏ ଆଉ ଇଏ ବଢ଼େଲେ କାଣା ଉନ୍ନତି କରବା, ଚାଲି ନା ପାରେ, ଏନ୍ତା ନା କରେ, ପୁରା ବେଣ୍ଡ ହେଇଯାଇଥିଲା। ତାହାକେ ୱାଲ୍ଟର ନେଇକରି ଆମେ ଠିକ୍ କରିଛୁଁ, ଟିକେ ଟିକେ ଜଷ୍ଟ ଠିକ୍ ହେଲା, ଚାଲି ପାରିଲା, ବିଲକୁଲ ଚାଲି ନା ପାରିଥିତା ସେ। ଆଉ ଯାଇକରି ଆମେ ତାର୍ମାନେ ସମସ୍ତେ ମାଆ ବାପା ଆମେ ଯେନ୍ ଅଛୁଁ ଦୁଇ ଜଣ, ଆମେ ନିରାଶ କେବେ ନା ହୋଇ ସମସ୍ତେ କହନି ହେଣ୍ଡିକେପ୍ ଝିଅ କାଣା ପଡ଼୍ବା, ଲେକିନ୍ ଏବ ତକ୍ ଆମକୁ ଗର୍ବ ଏବ ତକ୍ କରିଛେ, ପଢ଼ି ପୁଢ଼ା କରି ଆଗ୍କେ ବଢ଼େଇଛେ, ପଢ଼ିକରି ଇହାଦେ ଡିଗ୍ରୀ ହାସିଲ କରୁଛେ। ଲେକିନ୍ କିଏ ବି କେନ୍ସି ବି ମା ଯଦି ଜନ୍ମ କରୁଛେ ଛୁଆ ହେଣ୍ଡିକେପ୍ ଅଛେ, କେବେ ବି ନା ଭାବ୍ବାର କଥା କି ଛୁଆ ହେଣ୍ଡିକେପ୍ ଅଛେ ବୋଲିକରି, କି ଝିଅ ହେଇଛେ ବୋଲିକରି, ଆଗ୍କେ ସେଟାକେ ବଢ଼ାବାର କୋସିସ୍ କରୁ, ମାଆର ହସଲା ରହୁ, ଆଉ ଆଗ୍କେ ବଢ଼ିକରି ସେ ଛୁଆକେ ଦେଖ୍ଭାଲ୍ କରିକି ପଢ଼ାବାର କୋସିସ୍ କର। ପୁଅ ଝିଅ ଭିତରେ ବେଲେ ମୁଇଁ ସେମାନଙ୍କୁ ଝିଅ କେବେ ନା ଭାବେ, ପୁଅ ବୋଲିକିରି ମୁଇଁ ହିସାବ କରିମି। ତା ନାଇଁ ନା ମୁଇଁ ପୁଅର ବିଷୟ ନା, ଆଜିକାଲି ପୁଅର ଆଉ ଝିଅ ଭିତରେ କିଛି ଫରକ ନାଇଁ ନା। ମୁଇଁ କେବେ ନା ଭାବ୍ବା କି ମୋର ଘରେ ପୁଅ ନା ହେଲା ବୋଲି, ମୁଇଁ କେବେ ହେବେ ଟେନସନ୍ ନାଇଁ ନା। ସମସ୍ତେ କହିସନ୍ କି ପୁଅଟେ ଉଦ୍ଧାର କରସି, ଝିଅ ବି ଉଦ୍ଧାର କରିପାରସି, ମୋତେ ବହୁତ ଖୁସି ମେହସୁସ୍ କି ପୁଅ ଥିଲେ ମୋତେ ଏତେ ଖୁସି ନାଇଁ ଦେଇଥିତା, ଝିଅ ଅଛେ ମୋତେ ବହୁତ ଖୁସି ଦେଉଛେ। କେନ୍ସି ବି ମାଆ ଅଛେ ବେଲେ ମାଆ ଅଛନ୍, ଦୁନିଆରେ ଯେତେ ମାଆ ଅଛନ୍, କେବେ ନିଜର ଛୁଆକେ ହେଣ୍ଡିକେପ୍ ବୋଲିକିରି ନାଇଁ ଭାବନ୍, ଲେକିନ୍ ସେ ବାହାର ଦୁନିଆକେ ଛାଡ଼ିକରି ଛୁଆକେ ହସଲା ଦେବା ଲାଗି କୋସିସ୍ କର। ମହାତ୍ମା ମନ୍ଦିରରେ ମୁଇଁ ବସିଥିଲି, ମୋର ଝିଅ ଉପରେ ଲାଗ ଲାଗ ଲୋକ ଥିଲେ ସେନୁ, ଯେତେବେଳେ ଡିଗ୍ରୀ ହାସିଲ କଲା ମୋତେ ବହୁତ ଖୁସି ମହସୁସ୍ ହେଲା। ଦୁନିଆ ବଦଳିଛି ସତ, ହେଲେ ଏଯାଏ ପ୍ରଚଳିତ ସାମାଜିକ ବ୍ୟବସ୍ଥାରେ ଝିଅମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଅଗ୍ରାଧିକାର ଦିଆଯାଇ ନାହିଁ।
हेले अंजलि ओ तांको भौणी को बापा मा सब बळे पाठ पढाइबा पई उत्साहित करि आछंती बरगड़ सेंट्रल स्कूल रो पाठ पढिबा परे पंचायत कॉलेज रो हिंदी रे स्नातक डिग्री हासिल कले अंजलि परे महाराष्ट्र ओरधा स्थित महात्मा गांधी अंतर्राष्ट्रीय हिंदी विश्वविद्यालय रो स्नातकोत्तर लाभ करी गुजरात केंद्रीय विश्वविद्यालय को गले सेठारे हिंदी रे मास्टर ऑफ फिलोसोफी रे डिग्री हासिल करिछंती पी अंजलि कथा बेले पी अंजलि तो फर्स्ट अमर केंद्रीय विद्यालय रो बाहरी गिरी से महात्मा गांधी अंतर्राष्ट्रीय केंद्रीय विश्वविद्यालय वारधा रे पढ़ला वारधा रे गोल्ड मेडल पाला तार पर यहाँ गुजरात जितलु गुजरात रे आमर राष्ट्रपति आइथिले आमर एजुकेशन मिनिस्टर भी आइथिले आमर सेनर चीफ मिनिस्टर भी आइथिले गुजरात रो आ बहुत बढ़िया आम मैंने बुझ्लु जितकी अंजलि ना जितने घोषणा जितने है पी अंजलि जितने डिग्री पाला आम जितने देखलु से टाइम पूरा भावुक होती कि मैंने आम के जगानु अच्छू के जगानु बसीचू आमर छुआ किए नु पुरस्कार पाऊचे देखिकी बहुत खुशी लगला आम बहुत गर्व फिल करूचु जहाँ तो आम बरगढ़ पाई मैंने ओडिशा लगे बहुत मानते बड़ अचिवमेंट है बहुत खुशी लगला नहीं जितकि दिव्यांग माँ बापा अच्छा से मैंने भी छुआ मान को बहुत आगे नहीं गिरजोन से मैंने भी भल कि पढ़ोन आगे नहीं गिरजोन आर दिव्यांग बोली के नहीं भावुन तक लाइफ रे आर दिव्यांग बोली भाविकी भावला मात्र के टी छोट फिल हेबा नहीं भावुन से जिनिसटा बिल्कुल और आगे बढ़ो नहीं पुओ झी भितर किसी नहीं मोर जुड़े एक मात्र झील अच्छा और दुई झील मुझे बहुत प्राउड फिल करसी बहुत खुशी फिल करसी और पुओर मोदे के मैंने के लगे भी नहीं मोदे कि मोदे पुओटे हित मोदे भल हेता के नहीं लगे हेती लगी आम एकदम जुड़े झील सागे आम सन्तुष्ट अच्छू आगामी दिन में मोर झील के मुई गोटे बड़ मैंने जेना आईएएस अफिसरटे हेबा से उपरे तार भी चिंताटे अच्छे से भी तार उपरे प्रिपरेशन भी करूचे आम बहुत खुशी फिल करमु जिन दिन से आईएएस बनवा बरगड़ झील पी अंजलि से गुजरात रे आज सम्मानित होइछन एमफिल डिग्री रे आउ तांकर लागी सारा बरगड़ आज गर्वित से महिला मानको लागी गुटे उदाहरण पाल्टिछन बरगड़ रे सारा बरगड़ रे तांकर लागी आज खुशीर माहौल अछे आउ महिला माने पुरुष मानको सहित समकक्ष हे पारिछन बोली से गुटे उदाहरण साजी जाइछन केनसी क्षेत्र रे आमे निजे निज के महिला माने कम ना भावी करी सबु बेले सबु जिनिस रे आगे जीवार के चेष्टा करबार कथा आ समाज रे उदाहरण पाल्टिबार कथा से जणे दिव्यांग हेथिबार सत्वे से एते आगे जाइछन आ निजर स्वप्न के साकार करि पारिछन एंदा समस्ते माने खाली दिव्यांग माने नुहे से आम समस्त महिला माने सबु नारी मान को लागि से गुटे माने ज्वलंत उदाहरण स्वरूप आज तांकर प्रतिछवि समस्तंकर मनरे छाड़ी जाइछन पी अंजलि जन कहिछन से महिला मानकर ले किछि काम करबार के चाहूछन आईएएस अफिसर हबार के तांकर स्वप्न सबु साकार हो भगवान को ठने एते प्रार्थना करूछन आ से महिला मानकर लागि सबु क्षेत्र रे उन्नति कर काम करी करी महिला मानकर ले प्रेरणा रो उत्स बनि रहन जेमिति कारीगर रो हात बाजिले माटी पिंडुला भी सुंदर मूर्ति रो रूप पाए ठीक सेमिति झीओटीए उचित प्रेरणा पाइले ठिकणा भाबे निजर भविष्यत गढ़ी पारिबो से जने साधारण महिला हेउ कि दिव्यांग दरकार केवल प्रोत्साहन और समर्थन बरगड़ रु भिडियोग्राफर मंटू महेन्द्र कुमार साहू रिपोर्ट के न्यूज ओडिशा।